ପାଣିରେ ପଡ଼ିଲା 1314 କୋଟି ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ ପିଇବା ପାଣି ଅପେକ୍ଷାରେ ଶୋଷିଲା ଲୋକ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗାଁକୁ ପାନୀୟ ଜଳ ଯୋଗାଇବାକୁ ବିଜେଡି ସରକାର ମେଗା ପ୍ରକଳ୍ପ ଆରମ୍ଭ କରିଥିଲେ ପ୍ରକଳ୍ପ ପାଇଁ ଓମ୍ ବାଡ଼ିସି ଏବଂ ଡିଏମ୍ଏ ପକ୍ଷରୁ ମଞ୍ଜୁର ହୋଇଥିଲା 1314 କୋଟି ଟଙ୍କା ହେମଗିରି ଟାଙ୍ଗରପାଲି ଲେଫ୍ରିପଡ଼ା ବାଲିଶଙ୍କରା ସବଡେଗା ବଡ଼ଙ୍ଗା କୁତ୍ରା ଓ ରାଜଗାଙ୍ଗପୁର ବ୍ଲକର ଲୋକଙ୍କ ଶୋଷ ମେଣ୍ଟିବ ବୋଲି ଆଶା କରାଯାଉଥିଲା ହେଲେ ପ୍ରକଳ୍ପ ସରୁନି କି ପାଣି ମିଳୁନି କେବେ ମିଳିବ ତାହା ବି ଜଣା ନାହିଁ ପାଇପ୍ ନିହେ ପହଞ୍ଚା କିଛି ନଲ ନାହିଁ କିଛି ନିହେ ଦିଏ କିଛି ଆମେ ନିହେ ପାଉ କାମ ଚାଲିଛି ଆମେ କାଁ କରମୁ ହେଟା କାମ ଚାଲିଛି ଖାଲି ହଁ ସେଟା ଉଠେଇକି ନେଇ ଯାଉ ପାଣି ନା ଦେବା ଆମକୁ ଅସୁବିଧା ହେଲେ ଆମକୁ କାଁ ଲାଭ ଅଛି ଆମେ କେତେ ଅସୁବିଧା ହେଉଛୁ ଜାଣିଛୁ ତାପରେ ବାହାରୁ ଥାଇକି କହିଥିବେ ଥୋଡ଼ି ହେବା ନା ହୋ ମନ୍ଥର ଗତିରେ ଚାଲିଛି ମେଗା ଜଳ ଯୋଗାଣ ପ୍ରକଳ୍ପ କେବେ ସରିବ ଘର ପାଖରେ ପାଇପ୍ ପାଣି ମିଳିବ ଯୋଜନା ଅନୁସାରେ କୁତ୍ରା ଓ ରାଜଗାଙ୍ଗପୁର ପାଇଁ ଶଙ୍ଖ ନଦୀରୁ ପାଣି ଆସିବ ସେହିଭଳି ହେମଗିରି ଓ ଭସ୍ମା ପ୍ରକଳ୍ପ ପାଇଁ ହୀରାକୁଦ ଜଳ ଭଣ୍ଡାରରୁ ପାଣି ଅଣାଯିବ ବିଶୋଧନ କରି ଗ୍ରାମାଞ୍ଚଳକୁ ପଠାଯିବ ଏଥିପାଇଁ ପାଇପ୍ ବିଛାଇ ଟ୍ୟାପ୍ ଲଗାଇଛି ତାମିଲନାଡୁର ଠିକା ସଂସ୍ଥା ହେଲେ ପାଞ୍ଚ ବର୍ଷ ବିତିଗଲାଣି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ପାଣି ଫଳରେ ଖରାଦିନ କଥା ଛାଡ଼ି ଦିଅନ୍ତୁ ବର୍ଷା ଦିନ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ ପାଞ୍ଚ ବର୍ଷ ହେଇଗଲାନ ଷ୍ଟାର୍ଟ ହେବାଟା ଆଉ ପାଞ୍ଚ ବର୍ଷ ତ ହେଇଯିବା ବୋଲି କହୁଥିଲେ ପାଞ୍ଚ ବର୍ଷର ଲିଜ୍ ହେବ କହୁଥିଲେ ପାଞ୍ଚ ବର୍ଷ ତ ଉପରେ ହେଇଗଲାନ ଆଉ ଗଲା ଗତ ବର୍ଷ ଏଇଟା ଗୋଟେ ଏଇ ଟ୍ୟାପ୍ ମାନେ ଫିଟିଂ କରିଛନ୍ ପାଣି କୁ ସପ୍ଲାଏ ତ ନି ହେବ ନାଇଁ ସପ୍ଲାଏ ନି ହେଇଥି ପାଣି ନିହେ ପୂଜାରୀପାଲ୍ଲୀ ଯେଉଁ ମହାନଦୀ ଉଧର ସେ ୱାଟର୍ ଆତା ହେ ଇନଟେକ୍ ସେ इंटेक में आगे इधर लिपासपल्ली में प्योरीफाई होता है और पूरा हिमगिर जितना भी ब्लॉक्स है 30 GP है शायद उसमें हमारा सब डिस्ट्रीब्यूशन होता है चालू एग्जैक्टली पता नहीं कब हुआ है बट दिस दिसंबर में खत्म हो जाएगा ये प्रोजेक्ट 786 करोड़ का है मैक्सिमम 80% कंप्लीट हो गया है गवर्नमेंट बोल रहा है कि 60% आपका अभी कंप्लीट हुआ है आप 80% नहीं नहीं 80% पूरा सिविल वर्क पूरा कंप्लीट हो गया जो भी इरेक्शन करना बाकी था वो भी खत्म हो जाएगा ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗରେ ବିଭାଗୀୟ ଅଧିକାରୀ କହିଛନ୍ତି 2023ରେ କାମ ସରିଯିବା କଥା ହେଲେ କିଛି ସମୟ ମାଗିଛି କମ୍ପାନୀ ତେବେ ନୂଆ ଡେଡ୍ଲାଇନ୍ରେ କାର୍ଯ୍ୟ ନ ସରିଲେ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁ ଡିଲେ ହୋଇଛି ସାର୍ ଆମେ ବାରମ୍ବାର ଜଣାଉଛୁ ଆମର ୱିକଲି ରିଭ୍ୟୁ ମଧ୍ୟ ହୁଏ ଯେଉଁଟା କେତେ ଗଲା ତା ପଛରେ ସେ ଇଓଟି ଯେଉଁ ମାଗୁଛନ୍ତି ଏବେ ତାଙ୍କୁ ପ୍ଲାନ୍ଟି ଦେଇକରି ଇଓଟି ଆମେ ଆପ୍ଲାଏ କରିବୁ ସାର୍ ତାଙ୍କ ନିଜ ଆଡ଼ୁ ସେ ଡେଟ୍ଟା ଦେଇଛନ୍ତି ଆମେ ତାଙ୍କୁ ନିଶ୍ଚୟ ଆକ୍ସନ୍ ନେବୁ ଠିକ୍ ସମୟରେ ଯଦି କମ୍ପ୍ଲିଟ୍ କରିବେନି କେବେ ମେଗା ଜଳ ଯୋଗାଣ ପ୍ରକଳ୍ପ କାମ ସରିବ ସୁନ୍ଦରଗଡ଼ର ଶୋଷିଲା ମଣିଷଙ୍କ ଶୋଷ ମେଣ୍ଟିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ କନକ ନ୍ୟୁଜ୍।